ଆଜି ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁର ସହରରେ ପ୍ରତ୍ୟେକ ଗଳିକନ୍ଦରେ ମା' ଦୁର୍ଗାଙ୍କ ପୂଜା ହେଉଛି। କରୋନା 2 ବର୍ଷ ପରେ ଆଜି ଖୋଲାଖୋଲି ଭାବେ ବ୍ରହ୍ମପୁରବାସୀ ପୂଜା କରିବାର ସୁଯୋଗ ପାଇଛନ୍ତି, ମାଆଙ୍କ ଆଶୀର୍ବାଦ ଲାଭ କରିବାର ସୁଯୋଗ ପାଇଛନ୍ତି। ଆଜି ବ୍ରହ୍ମପୁର ସହର ଉତ୍ସବ ମୁଖରିତ ଏବଂ ଆଜି ଆମେ 17 ନମ୍ବର ୱାର୍ଡ଼ରେ କାଳୀ ପୂଜାରେ ଆମେ ଦୁର୍ଗା ପୂଜାରେ ଆମେ ଭାଗ ନେବାର ସୁଯୋଗ ପାଇଛୁ, ମାଆଙ୍କ ଆଶୀର୍ବାଦ ଲାଭ କରିଛୁ ଏବଂ ମାଆଙ୍କ ଆଶୀର୍ବାଦରୁ ବ୍ରହ୍ମପୁର ସହରବାସୀଙ୍କର ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏହା ହିଁ କାମନା କରୁଛି। ଆଜି ଶାରଦୀୟ ଦୁର୍ଗା ପୂଜାର ଆଜି 9ମ ଏବଂ 10ମ ଦିନ ଚାଲିଛି। ସେହି ପବିତ୍ର ଦିବସ ଅବସରରେ ସମଗ୍ର ବ୍ରହ୍ମପୁର ମାନ୍ୟବର ବିଧାୟକ MP ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମେ ସମସ୍ତେ ବୁଲି ବୁଲି ଦେଖୁଛୁ ଏବଂ ସବୁଠୁ ବହୁତ ଖୁସି ଲାଗୁଛି ମାଆଙ୍କର ଆଶୀର୍ବାଦରୁ। ଏଇଥରକ ପାଗ ଅତି ସୁନ୍ଦର, ଯେଉଁଥିରେ କି ଆମେ ମାନେ ଯେଉଁଥିରେ କି ସବୁ ଭକ୍ତମାନେ ସବୁ ବାସିନ୍ଦାମାନେ ମାଆଙ୍କର ପୂଜାକୁ ସୁନ୍ଦର ଭାବେ ଉପଭୋଗ କରିପାରୁଛନ୍ତି, ପୂଜା କରିପାରୁଛନ୍ତି, ସେଇଟା ହିଁ ମାଆଙ୍କର ସବୁଠୁ ବଡ଼ କୃପା। ଏବଂ ଅତି ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଆମ ବ୍ରହ୍ମପୁରରେ ଅଛନ୍ତି, ସବୁ ମାନେ ଯେ ଦେଖିକି ଆମେ ଆଶ୍ଚର୍ଯ୍ୟ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଏମିତି ଆମ ପାଇଥାନ୍ତୁ ଏବଂ ପବିତ୍ର ତିଥି ପବିତ୍ର ପରିବେଶ ତାଙ୍କର ଆଶୀର୍ବାଦରେ ତାରି ଭିତରେ ମାଙ୍କର ନବରାତ୍ର ପୂଜା ଚାଲିଛି। ମୋ ନାଁ ଦୁର୍ଗା କୁମାର ଲାଏକ, ମୁଁ 7 ନମ୍ବର ୱାର୍ଡ଼ର ଗର୍ଭଟର। ଆଜି ଆମର 9ମ ତିଥିରେ ଆଳତୀ ସମୟରେ ଆମର ବ୍ରହ୍ମପୁର MP ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆମର ମାନ୍ୟବର ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ, ତା ସଙ୍ଗେ ସଙ୍ଗେ ଆମର ବ୍ରହ୍ମପୁର ମେୟର ମ୍ୟାଡ଼ାମ ଶ୍ରୀମତୀ ସଂଘମିତ୍ରା ଦଳେଇ, ତା ସଙ୍ଗେ ସଙ୍ଗେ ଆମର ସୋନାଲି ଗନ୍ତାୟତ ମ୍ୟାଡ଼ାମ ଆମର ଯିଏକି BJD ମହିଳା ମହାନଗରର ସଭାନେତ୍ରୀ ଅଛନ୍ତି। ଆମର ଦେଖନ୍ତୁ ଆମର 7ମ, 8ମ, 9ମ ପୂଜା ଚାଲିଛି। ଆଜି 9ମ ପୂଜା ଶେଷ ହେବା ଗଲାଣି, କାଲି 10ମୀ। 10ମୀ ଉପଲକ୍ଷେ ଆମର ବ୍ରହ୍ମପୁର ସମସ୍ତ ବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।